ଐତିହାସିକ ବଳଦ ଯାତ୍ରାରେ ଦୁଲୁକିଲା ଭୁବନ ସହର। ଦଶହରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଯାତ୍ରା। ରଙ୍ଗ ବେରଙ୍ଗର କପଡ଼ା ସାଙ୍ଗକୁ ଶୃଙ୍ଗାର ପାଲଣ ମୁଖା ଓ ପିଠି ଘଣ୍ଟରେ ବଳଦଙ୍କୁ ସୁସଜ୍ଜିତ କରାଯାଇ ଯାତ୍ରା ହୋଇଛି। ବିଜୟ ଦଶମୀରେ ଆରମ୍ଭ ହୋଇଥିଲା ଏହି ଐତିହାସିକ ଯାତ୍ରା। ବିଶେଷ କରି ଥୋରିଆ ବଣିଆ ଓ କାଚେରା ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଯାତ୍ରା ହୋଇଥିବା ବେଳେ ଚଳିତ ବର୍ଷ ସର୍ବାଧିକ 32 ବଳଦ ଯୋଡ଼ା ଯାଇଥିଲା। ସାରା ଓଡ଼ିଶାରେ ମଧ୍ୟ ଏହି ବଳଦ ଯାତ୍ରା କେଉଁଠି ହେଉନାହିଁ, ଯେଉଁକି ଏହି ଭୁବନରେ କେବଳ ହେଉଛି। ଆଉ 2 ବର୍ଷ ପୂର୍ବରୁ ଯେଉଁ କୋଭିଡ଼ ପାଇଁ ବନ୍ଦ ଥିଲା ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଥିଲୁ। ଏ ବର୍ଷ ଯେହେତୁ ପୁନର୍ବାର ପୁଣି ବଳଦଯାତ୍ରା ଆରମ୍ଭ ହୋଇଛି ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଆଉ ଖୁସି ଅଛୁ। ଏଠି ପଶୁ ଆଉ ମଣିଷ ସହିତ ଗୋଟେ ନିବିଡ଼ ସମ୍ପର୍କ ଅଛି ଯେଉଁଟାକି ସାରା ଓଡ଼ିଶାରେ କେଉଁଠି ବି ନାହିଁ। ଭୁବନର ଐତିହାସିକ ବଳଦଯାତ୍ରା ପ୍ରାୟ 1000 ବର୍ଷ ତଳୁ ଆରମ୍ଭ ହୋଇଛି। ଭୁବନର ପ୍ରଥମ ଅଧିବାସୀ ଥୋଡ଼ିଆ ସମ୍ପ୍ରଦାୟ, ସେମାନେ ଅତୀତରେ ବଳଦକୁ ସହାୟତା କରି ବଳଦ ସାହାଯ୍ୟରେ ଲୁଣ ବ୍ୟବସାୟ କରୁଥିଲେ। ଥୋଡ଼ିଆ ସମ୍ପ୍ରଦାୟ ପ୍ରଥମେ ଦଶହରା ପରି ପବିତ୍ର ଦିନରେ ବଳଦକୁ ପୂଜାର୍ଚ୍ଚନା କରି ସେ ସ୍ମୃତିକୁ ଉଜ୍ଜୀବିତ ରଖିଛନ୍ତି। ବଳଦଙ୍କୁ ପୂଜାର୍ଚ୍ଚନା ପରେ ଗୁଜୁରୀ ହାଟଠାରୁ ବଡ଼ହାଟ ବାଜି ଛକ ବଢ଼େଇ ସାହି ଦେଇ ବଳଦ ସାହି ପରିକ୍ରମା କରିଥିଲେ। ଚଳିତ ବର୍ଷ ଭୁବନରେ 13 ମେଢ଼ରେ ପୂଜା ପାଇଥିଲେ ଜଗତଜନନୀ। ଏକାଦଶୀ ତିଥିରେ ରାବଣ ପୋଡ଼ି ପରେ ବିପରୀତ ଦିଗରୁ ବଳଦ ଯାତ୍ରା କରି ମାଙ୍କୁ ମେଲାଣି ଦିଆଯାଇଥିଲା। ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଗରୁ ବି ଆମେ 2-3 ଥର ପିସ୍ ମିଟିଂ କରିକି କମ୍ପ୍ଲିଟ୍ କୋଡ଼ିନେସନରେ ପୋଲିସ ପ୍ରଶାସନ କାମ କରୁଛୁ। ସେଥିରେ ଆମେ ସମସ୍ତ 9 ଡିପାର୍ଟମେଣ୍ଟକୁ ଡାକିକି ଆମେ ଗୋଟେ କୋଡ଼ିନେସନ ମିଟିଂ କରିଥିଲୁ। ସମସ୍ତ ପ୍ରକାରର ସୁବିଧା ସୁଯୋଗ ମାନେ ଆପଣଙ୍କ କମ୍ପ୍ଲିଟ୍ ଆପଣଙ୍କୁ କନ୍ଭିନିଏଣ୍ଟ ହେବ ଯେମିତି ଆପଣଙ୍କୁ ସେମିତି ସେମିତି ଆମେ ବ୍ୟବସ୍ଥା କରିଛୁ। ଅସତ୍ୟ ଉପରେ ସତ୍ୟର ଜୟ ହୁଏ, ଉତ୍ସବର ମହତ୍ତ୍ୱ ଅନ୍ୟାୟ ଉପରେ ନ୍ୟାୟ ଜୟ। ମୁଁ ଆଶା କରିବି ଭୁବନର ସମସ୍ତ ଲୋକ ଭଲ ସୁସ୍ଥ ରୁହନ୍ତୁ। ଏ ଯେଉଁ ପରମ୍ପରା ବୋଧ ହୁଏ ଭାରତବର୍ଷରେ କେଉଁଠି ଅଛି ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ ମୋ କାଗଜ କଲମରେ। ଓଡ଼ିଶାରେ ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଅନନ୍ୟ, ତେଣୁ ଇଏ ହେଉଛି ଆମର ମଣିଷ ଏବଂ ପଶୁ ଭିତରେ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଆମେ ସମସ୍ତଙ୍କ ପାଖରେ ଶ୍ରଦ୍ଧା ସମ୍ମାନର ସହିତ ବଞ୍ଚିବା ପାଇଁ ଇଏ ଗୋଟେ ପ୍ରତୀକ ମାତ୍ର। ଭୁବନର ଐତିହାସିକ ବଳଦ ଯାତ୍ରା ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ନିଦର୍ଶନ। ପାରମ୍ପରିକ ରୀତିରେ ପାଳନ କରାଯାଉଥିବା ଏହି ପର୍ବ ଭାଇଚାରା ମଧ୍ୟ ବଢ଼ାଇଛି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦୀଘୋଷ ଟିଭି।